ପୁଲିସର ଦଳୀୟ ଆଭିମୁଖ୍ୟକୁ ନେଇ ବିଜେପିର ହଲ୍ଲାବୋଲ। ଆଜି ସମସ୍ତ ଏସ୍ପି ଅଫିସ ଆଗରେ ଧାରଣା ଦେବ ଦଳ। ରାଜ୍ୟ ସରକାରଙ୍କ ଦମନମୂଳକ ନୀତିକୁ ନେଇ ବିଜେପିର ଆର୍ ପାର୍ର ଲଢ଼େଇ। ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତିକୁ ନେଇ ଆନ୍ଦୋଳନର ଡାକରା। ବଜେଟ୍ ପରବର୍ତ୍ତୀ ୱେବିନାରକୁ ସମ୍ବୋଧିତ କରିବେ ପ୍ରଧାନମନ୍ତ୍ରୀ। ଭିତ୍ତିଭୂମି ଏବଂ ପୁଞ୍ଜି ବିନିଯୋଗ ଉପରେ କରିବେ ଆଲୋଚନା। ସାମିଲ ହେବେ ସମ୍ପୃକ୍ତ ମନ୍ତ୍ରଣାଳୟର ମନ୍ତ୍ରୀ ସଚିବ। ବଜେଟ୍ ଘୋଷଣାର ଉତ୍ତମ କାର୍ଯ୍ୟକାରିତା ପାଇଁ ଦେବେ ପରାମର୍ଶ। ବାସ୍ତବତାଠାରୁ ଭିନ୍ନ ପାନୀୟ ଜଳ ଯୋଗାଣ ନେଇ ବାହାସ୍ଫୋଟ। ପଦାରେ ପଡ଼ିଛି ରାଜ୍ୟ ସରକାରଙ୍କ ପାଇପ୍ ସଂଯୋଗ ପ୍ରଚାର ମିଛ। ଖରାଦିନ ଆରମ୍ଭ ନ ହେଉଣୁ ହନ୍ତସନ୍ତ ହେଲେଣି ଲୋକେ। କେଉଁଠି ଶୁଖିଲା ନଳକୂପ ତ କେଉଁଠି ଯୋଜନାରେ ଅଟକିଛି ପ୍ରକଳ୍ପ। ତାଲଚେରରେ କୋଲ୍ ୱାସେରୀ ବନ୍ଦ କରିବାକୁ ଷଡ଼ଯନ୍ତ୍ର। ରୋଜଗାର ମାଧ୍ୟମ ଛଡ଼ାଇ ନେବାକୁ ବିଧାୟକଙ୍କ ପ୍ରୟାସ। ନିଜ ସ୍ୱାର୍ଥ ପାଇଁ ସାଧାରଣ ଜନତାଙ୍କ ପେଟକୁ ଲାତ। ଆଜିଠୁ ଆରମ୍ଭ ହେବ ମହିଳା ପ୍ରିମିୟର ଲିଗ୍ ପ୍ରଥମ ସଂସ୍କରଣ। ଉଦ୍ଘାଟନୀ ମୁକାବିଲାରେ ଗୁଜରାଟ ଜାଏନ୍ସ ଭେଟିବ ମୁମ୍ବାଇ ଇଣ୍ଡିଆନ୍ସକୁ। ନବୀ ମୁମ୍ବାଇ ଡି ପାଟିଲ ଷ୍ଟାଡିୟମରେ ଖେଳାଯିବ ମ୍ୟାଚ୍। ପ୍ରତିଯୋଗିତାରେ ଭାଗ ନେବେ ମୋଟ 5 ଦଳ।